ଖସରା ବିଜେପି ଆଣିଲା ଅଭିଯୋଗ। ନିଜ ଅଞ୍ଚଳରେ ଶ୍ରମମନ୍ତ୍ରୀ ଗୁଣ୍ଡା ଲଗାଇ ଘଟଣାକୁ ଚପାଇବାକୁ ଚେଷ୍ଟା କରୁଛନ୍ତି କହିଲେ ଘୁମସରା ଜିଲ୍ଲା ବିଜେପି ସଭାପତି। ରାଜ୍ୟ ପ୍ରଶାସନ କାହିଁକି କରୁଛନ୍ତି ତଦନ୍ତରେ ବିଳମ୍ବ? ରାଜ୍ୟରେ କ'ଣ ଦଳୀୟ କର୍ମୀଙ୍କ ପାଇଁ ଅଲଗା ଆଇନ ଓ ଅନ୍ୟ ଦଳୀୟ କର୍ମୀଙ୍କ ପାଇଁ ଅଲଗା ଆଇନ କି? ଗତ 13 ତାରିଖରେ ଘଟି ଯାଇଥିବା ଯୌନ କେଳେଙ୍କାରୀ ଅଭିଯୋଗ ତଥା ଓଡ଼ିଶା ରାଜନୀତି ପାଇଁ ଶ୍ରମମନ୍ତ୍ରୀଙ୍କ କାର୍ଯ୍ୟକଳାପ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଏହି ଯୌନ କେଳେଙ୍କାରୀର ଅଭିଯୋଗରେ ସତ୍ୟତା ନାହିଁ, ତାହେଲେ କ'ଣ ପାଇଁ ଶ୍ରମମନ୍ତ୍ରୀ ନିଜର ପ୍ରତିକ୍ରିୟା ପ୍ରେସ୍ ମାଧ୍ୟମରେ ରଖୁନାହାନ୍ତି? ଏହାର ପ୍ରତିବାଦରେ ଆଜି ଘୁମସରା ଜିଲ୍ଲା ବିଜେପି ତରଫରୁ ଘୁମସରା ସଭାପତି ଗୋକୁଳାନନ୍ଦ ମଲ୍ଲିକ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦୃଢ଼ତାର ସହ ଶ୍ରମମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ଘୁମସରା ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ଦୀପକ କୁମାର ପ୍ରଧାନ କିଛି ଦଳୀୟ କାର୍ଯ୍ୟ ପାଇଁ ବୁଗୁଡ଼ା ଯାଉଥିବା ବେଳେ ଗାୟତ୍ରୀ ମନ୍ଦିର ପାର୍ଶ୍ୱରେ କିଛି ବିଜେଡ଼ିର ଗୁଣ୍ଡା ଶ୍ରେଣୀ ଲୋକ ଆସି ଦୀପକ କୁମାର ପ୍ରଧାନଙ୍କୁ ଗାଳିଗୁଲଜ କରି ତାଙ୍କ ଗାଡ଼ିର କିଛି ଅଂଶକୁ ଭାଙ୍ଗିବା ସହ ତାଙ୍କ ମୋବାଇଲ୍ ଓ ସୁନା ଚେନ୍ ନେବା ସହ ଶ୍ରମମନ୍ତ୍ରୀଙ୍କ ବିରୋଧରେ ଗଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିବା ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ତାଙ୍କର ଅଭିଯୋଗ ଥାନାରେ ଦେଇଥିବା କହିଛନ୍ତି। କିନ୍ତୁ ବୁଗୁଡ଼ା ପୋଲିସ ଅଭିଯୋଗ ଆଧାରରେ ବିଜେଡ଼ିର ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଥାନାକୁ ଡାକିବା ତ ଦୂରର କଥା। ଓଲଟି କାଉଣ୍ଟର ଅଭିଯୋଗକୁ ଜଗି ବସିଥିବା ବିଜେପି ଘୁମସରା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଅଭିଯୋଗ ଆଣିବା ସହ ଆସନ୍ତାକାଲି ସମସ୍ତ ଥାନା ଓ ତହସିଲରେ ଏହାର ପ୍ରତିବାଦରେ ଘେରାଉ କରିବାକୁ କହିଛନ୍ତି। ଦେଖନ୍ତୁ, ଗତ 13 ତାରିଖଠୁ ଗୋଟିଏ ରାଜ୍ୟରେ ବହୁ ଚର୍ଚ୍ଚିତ ବିଷୟ ଚାଲିଛି, ଜୈନିକା ମହିଳା ଯିଏକି ସଙ୍ଗୀତା ମହଲ ଆମର ଏଠିକାର ସ୍ଥାନୀୟ ବିଧାୟକ ପୋଲସରା ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀଙ୍କ ବିରୋଧରେ ଯୌନ କେଳେଙ୍କାରୀର ଗୋଟେ ଅଭିଯୋଗ ଆସିଛି ଏବଂ ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନ ହୋଇଗଲାଣି ପୋଲିସ ପ୍ରଶାସନ ଏବଂ ଶାସକ ଦଳ ଏଥିରେ ନୀରବ ବସିଛନ୍ତି। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛୁ, ଯାହାଫଳରେ କି ଯେଉଁ ଏଇ ମାଟି ପୋଲସରା ମାଟି କଳା ସଂସ୍କୃତିର ମାଟି ଯାହାର କି ଆଜି ନାଁ ପୁରା ମାଟିରେ ମିଶାଇ ଦେଇଛନ୍ତି ଶ୍ରୀକାନ୍ତ ସାହୁ, ତୁରନ୍ତ ଏହି ଶ୍ରୀକାନ୍ତ ସାହୁକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କ ପରିସର ତଦନ୍ତ ପରିସରଭୁକ୍ତ କରାଯାଉ। ତେଣୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଶାସକ ଦଳ ନୀରବ ବସିଛନ୍ତି। ତେଣୁ ଗତକାଲି ମଧ୍ୟ ଏହି ବିଷୟ ନେଇ ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଥିଲୁ। ଆମର ଯେଉଁ ଯୁବମୋର୍ଚ୍ଚା ସଭାପତି ଅଛନ୍ତି ଦୀପକ ପ୍ରଧାନଙ୍କୁ ମଧ୍ୟ ଶ୍ରୀକାନ୍ତ ସାହୁ ନିଜେ କିଛି ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ପଠାଇ ତାଙ୍କୁ ଆକ୍ରମଣ କରିଛନ୍ତି। ତାର ପ୍ରତିବାଦରେ ମଧ୍ୟ ଆଜି ଏହି ବୈଠକ ଆମେ କରିଛେ, ପ୍ରେସ୍ ମିଟ୍ ଡାକିଛେ। ଆସନ୍ତାକାଲି ଯଦି ଶ୍ରୀକାନ୍ତ ସାହୁ କହୁଛନ୍ତି ସେ ମହିଳାକୁ ଜାଣିନାହାନ୍ତି, ତାହେଲେ ସେ ପ୍ରେସ୍ ମିଟ୍ କହୁନାହାନ୍ତି, ସେ ମହିଳାକୁ ମୁଁ ଜାଣିନି ଏବଂ ତାଙ୍କୁ ଏଇ ଯଦି ଜାଣିନାହାନ୍ତି ଦୀର୍ଘ ଦିନର ଏଇ ଫଟୋ କ'ଣ ତାଙ୍କ ପରିଚୟ। ତେଣୁ ତୁରନ୍ତ ମନ୍ତ୍ରୀ ଯଦି ଜାଣିନାହାନ୍ତି ଏଇ ଯେଉଁ କେସ୍ ହେଇଛି ତାଙ୍କ ବିରୁଦ୍ଧରେ ମୁହଁ ଖୋଲନ୍ତୁ, ମାନହାନି ମକଦ୍ଦମା କରନ୍ତୁ, ଆମେ ତ ଆହ୍ୱାନ କରୁଛୁ, ନିଜେ ସଫେଇ ଦିଅନ୍ତୁ ନହେଲେ ନିଜେ ଇସ୍ତଫା ଦିଅନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ସେ ଯେଉଁ ଭାବୁଛନ୍ତି ଯେ ମାଡ଼ ମାରି ଗୁଣ୍ଡା ଲଗାଇ କଣ୍ଠରୋଧ କରିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର କରିପାରିବେ ନାହିଁ। ତେଣୁ ଆସନ୍ତାକାଲି ଆମେ ଏହି ପରିପ୍ରେକ୍ଷୀରେ ଆମେ ବୁଗୁଡ଼ା ଥାନାକୁ ମଧ୍ୟ ଘେରାଉ କରାଉଛୁ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାରେ ସମସ୍ତ ତହସିଲଦାର ବ୍ଲକ ଆଗରେ ମଧ୍ୟ ଧାରଣା ପ୍ରତିବାଦ ଏବଂ ଶ୍ରୀକାନ୍ତ ସାହୁ ଗଞ୍ଜାମ ଜିଲ୍ଲାର ଯେଉଁଠିକି ଗ୍ରସ୍ତ କରିବେ ସେଇଠି ଆମେ ଗଣତନ୍ତ୍ର ମାଧ୍ୟମରେ ଗଣତାନ୍ତ୍ରିକ ଉପାୟରେ ତାଙ୍କୁ ବିରୋଧ କରିବୁ, ଏ ବିରୋଧ ଜାରି ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯେଉଁ 13 ତାରିଖ ଦିନ ଜନୈକ ମହିଳା ଆମର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଯୌନ କଳଙ୍କରେ ଅଭିଯୋଗ ଆଣିଥିଲେ, ଆଉ ଏ ବିଷୟରେ ସତ୍ୟସତ୍ୟତା ଉପରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ଆସି କିଛି ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ଆମେ ଅନୁଭବ କରୁଛୁ ଯେ ସେ ଏହି କଳଙ୍କରିରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିଛି ଏବଂ ତାଙ୍କର ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛି ଏବଂ ଏଥିରେ ଯିଏକି ଲିଡିଂ ଭାଗ ନେଇଥିଲେ, ଯିଏକି ନେତୃତ୍ୱ ନେଇଥିଲେ ଆମର ଦୀପକ ପ୍ରଧାନ, ଗଲାକାଲି ଦୀପକ ପ୍ରଧାନଙ୍କୁ ଅଟକାଇ ତାଙ୍କୁ ଆକ୍ରମଣ କରିଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସେ ଆହୁରି ବି କହିଛନ୍ତି ଯେଉଁଦିନ ପର୍ଯ୍ୟନ୍ତ ଶ୍ରମମନ୍ତ୍ରୀ ଇସ୍ତଫା ଓ ପ୍ରତିକ୍ରିୟା ରଖିନାହାନ୍ତି ସେଦିନ ପର୍ଯ୍ୟନ୍ତ ଓଡ଼ିଶା ସହ ଶ୍ରମମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ପ୍ରତିବାଦ ହେବା ସହ ସେ ଯେଉଁ କାର୍ଯ୍ୟକ୍ରମରେ ପରିଭ୍ରମଣ କରିବେ ସେ ଜାଗାମାନଙ୍କରେ ତାଙ୍କୁ ବିରୋଧ କରିବା ସହ ପ୍ରତିବାଦ ମଧ୍ୟ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତିଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀର କିଛି ସଦସ୍ୟ ତଥା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ନୀଳମଣି ବିଶୋଇ, କବିସୂର୍ଯ୍ୟନଗରରୁ ରଞ୍ଜନ ପଲାଇ, ଯୁବମୋର୍ଚ୍ଚା ସଭାପତି ଲିଷ୍ଟ କୁମାର ପ୍ରଧାନ, ମହେଶ ମହାନ୍ତି, ବୁଗୁଡ଼ାର ଆଇନଜୀବୀ ହରପ୍ରସାଦ ଦାସଙ୍କ ସହ କିଛି ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏଠାରେ ଦେଖିବାକୁ ବାକି ରହିଲା କେବେ ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ ନିଜ ଉପରେ ହୋଇଥିବା ଅଭିଯୋଗକୁ ନେଇ ଦେବେ ପ୍ରତିକ୍ରିୟା। ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।